ଯଦି ତୁମେ ତୁମ ଜୀବନରେ କାହାକୁ ପ୍ରାଥମିକତା ଦିଅ, ତେବେ ସେମାନଙ୍କ ପାଇଁ ସମୟ ବାହାର କର। ଯଦି ସେମାନଙ୍କ ସହିତ ସମୟ ବିତାଇବ, ତେବେ ତ ଯାଇ ସମ୍ପର୍କ ମଜବୁତ ହେବ। ତୁମକୁ ଲାଗେ କି ତୁମକୁ ଜୀବନରେ ପ୍ରଗତି ମିଳୁନାହିଁ, କିନ୍ତୁ ପିଲାମାନେ, ନିଜର ବିତି ଯାଇଥିବା ଅତୀତକୁ ମନେ ପକାଅ ଏବଂ ଭାବ, ତୁମେ ଗତକାଲି କେଉଁଠାରେ ଥିଲ ଏବଂ ଆଜି କେଉଁଠି ପହଞ୍ଚିଛ। ଜୀବନରେ ଧୀରେ ଧୀରେ ହେଉ ପଛେ ପ୍ରଗତି କରିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ତୁମର କାର୍ଯ୍ୟ ଜାରି ରଖ। ଚିନ୍ତା, ନକାରାତ୍ମକ ଭାବନା ଆସିଲେ ମଧ୍ୟ ତେବେ ବି ସର୍ବଦା ସକାରାତ୍ମକ ରହିବାକୁ ଚେଷ୍ଟା କର। ତୁମର ମନକୁ ତୁମର ସାଇଠାରେ ସମର୍ପିତ କର। ଦେଖିବ, ତୁମକୁ କେତେ ହାଲୁକା ଅନୁଭବ ହେବ। ହଁ, ଏହା ମଧ୍ୟ ମୁଁ ଜାଣେ ଯେ ଯେତେବେଳେ ମନରେ ହଜାର ହଜାର ପ୍ରଶ୍ନ ଏବଂ ଉତ୍ତର ଚାଲୁଥାଏ, ସେହି ସମୟରେ ତୁମକୁ ମୋ ସହିତ ମଧ୍ୟ କଥା ହେବାକୁ ଭଲ ଲାଗେ ନାହିଁ। କିନ୍ତୁ ତୁମେ ମଧ୍ୟ ଏହା ଭଲ ଭାବରେ ଜାଣିଛ ଯେ ମୁଁ ତୁମକୁ କଦାପି ଏକୁଟିଆ ଛାଡ଼ିପାରିବି ନାହିଁ। ତେଣୁ ମୋ ପାଖକୁ ଆସ, ମୋ ସାମ୍ନାରେ ମନକୁ ମନ ମୋ ନାମ ନିଅ, ତୁମକୁ ଭଲ ଲାଗିବ। ପ୍ରତିଦିନ ମୋ ସାଇ ସଚ୍ଚରିତ ପଢ଼। ପୂର୍ବରୁ ମଧ୍ୟ କହିଛି ଯେ ଯଦିଓ ଏହା କେବଳ ଗୋଟିଏ ପୃଷ୍ଠା ହେଉନା କାହିଁକି, କିନ୍ତୁ ପଢ଼। ମୋର ଯେଉଁ ପିଲାମାନେ ନିଜ ଦ୍ୱାରା ତିଆରି ନିୟମକୁ ପାଳନ କରନ୍ତି, ଯଦିଓ ତାହା ଛୋଟ ଛୋଟ ନିୟମ ହେଉନା କାହିଁକି, ମୋତେ ବହୁତ ପ୍ରସନ୍ନତା ମିଳିଥାଏ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।